गंजम समाचार को स्वागत करुछि मुरस्मिता सुनंतवा जीरो मुख्य खबर। आज ओडिशा डेवलपमेंट फोरम एवं गंजम जिल्लार विभिन्न अंचलर 100 ऊर्ध सामाजिक अनुष्ठान मिलित आनुकूल्य तयारी फोरम फॉर ब्रह्मपुर एयरपोर्ट मिलित भाव ब्रह्मपुर ठारे विमान बंदर प्रतिष्ठा पई दाबीपत्र प्रदान कर ब्रह्मपुर सांसद श्री चंद्रशेखर साहू एवं विधायक श्री विक्रम पंडा महोदय को बीबीपुर सांसद को ऑफिस रे प्रदान कले। एही दाबीपत्र सांसद जरिया प्रधानमंत्री और मुख्यमंत्री को मध्य प्रदान करा गला। एही अवसर रे रामप्रसाद त्रिपाठी बबीता पात्र लक्ष्मीनारायण पाढ़ी मानस पात्र सुरेश पटनायक बी सोमेश्वर राव टूना महाराणा भिएस बासना अजय साहू बालकृष्ण सामंतराय प्रमुख उपस्थित थिले। सांसद महोदय विमान बंदर शीघ्र प्रतिष्ठा पई प्रतिश्रुति देइछंती। कौन कहे दीर्घ दिन धरी विभिन्न संगठन पक्षर ब्रह्मपुर ठारे 24 घंटिया विमान बंदर प्रतिष्ठा दाबी नहीं आपण विभिन्न मंच पक्ष दाबी जन दीर्घ दिन ब्रह्मपुर जिते महानगर निगम होता दाबी ब्रह्मपुर महानगर निगम ब्रह्मपुर एयरपोर्ट मान तो ब्रह्मपुर छतरपुर गोपालपुर पखापाखि आम जो गंजाम जिलार अधा तो अधिक कैटरिंग कर लोक मानी कारण आम लोक मैंने इपटे विशाखापाटना ये भुवनेश्वर जी मोस्ट प्रोबली बहुत लोग विशाखापाटना प्रिफर कर तेणु ये सब दृष्टि देखा गले तो डिमेंड तो जेन्यून एवं आम ये डिमेंड सहित एकमत अच्छा आम तौर दिन जो पब्लिक रिप्रेजेंट नथिले से आम डिमेंड कर तेणु बर्तमान जो विभिन्न संगठन तरफ करा आज ओडिशा डेवलपमेंट फोरम तरफ जो डिमेंड देते प्राइम मिनिस्टर को एड्रेस करी मुख्यमंत्री को एड्रेस करी मत मो जरिया जो दूसरी धन्यवाद दूचे कारण जे केवल जड़े लोक प्रतिनिधि एका डिमेंड कर किसी रेस्पन्सिबल ना से कथा विचार करवा उचित ना समस्त निश्चित भाव उद्यम रहा दरकार से जो उद्यम प्रशंसन उद्यम एवं ये संग्राम जारी रही मोर निश्चय विश्वास जे बहुत जल्दी आपर गोटे कंक्रीट डिसीजन हम अनाउंसमेंट दाबी नहीं सांसद आस आज ओडिशा डेवलपमेंट फोरम एवं ब्रह्मपुर एयरपोर्ट ब्रह्मपुर तरफ आज ब्रह्मपुर सांसद को एक दाबीपत्र दि जाए सांसद जरिया प्रधानमंत्री और मुख्यमंत्री उद्देश्य में दुईटा दाबीपत्र दि जाए आमको सांसद महोदय सांसद आमर श्री चंद्रशेखर साहू महोदय आमको प्रतिश्रुति देते बहुत शीघ्र ब्रह्मपुर एयरपोर्ट प्रतिष्ठा हो पार एवं तापाई जागा से माने चली खोजा चली तेणु शीघ्र जागा निरूपण हेले खूब शीघ्र आमको गुड न्यूज मिले। पूर प्रकृत हत्याकारीको तदंत करी तुरंत गिरफ करने पर दक्षिणांचल डीआईजी द्वारस्थ हेले मृतक माँ गंजाम जिला अंतर्गत रंभा निकटस्थ संतोषपुर ग्रामर श्री मीनती त्रिपाठी पुअर हत्या अभियोग आज मृतक माँ मीनती दक्षिणांचल डीआईजी सत्यव्रत भोई को निजर अभियोग जन पुअर मृत्यु को आज की 10 मास होते प्रकृत हत्याकारी बा षड्यंत्रकारी मानकु तदंत को आनी कौनसी कार्यानुष्ठान ग्रहण करिबारे विफल होई पुलिस जो स्कूल कर्तृपक्ष मो पुअर जीवन गला से कर्तृपक्ष को गिरफ्त करी सांगे सांगे जमीन मिलगला इठारे मो पुआ को कौन न्याय मिलला बोली श्री मीनती प्रश्न करथिले। प्रकृत अपराधी किए एवं मो पुआ शब को देखिथिबा पिला मानको आनी मो सामनारे तदंत करंतु बोली मां मीनती डीआईजी सत्यव्रत भोई को अनुरोध करथिले। शेष थर पर पुअर प्रकृत हत्याकारी को तदंत करी न्याय प्रदान करने डीआईजी को मां मीनती दावी करी पूर्वर तो अभियोग आज के 8-10 मास चली मो बो मार्च 16 तारीख रे ही स्कूल रे थिबा समय रे
ମୋତେ ହସ୍ତାନ୍ତର ନ କରି ପ୍ୟାରେଣ୍ଟସ୍କୁ ହସ୍ତାନ୍ତର ନ କରି ସ୍କୁଲରେ ହିଁ ତା'ର 17 ତାରିଖ ଦିନ ଡେଡ଼୍ ବଡ଼ି ବାହାରିଥିଲା, ଯେଉଁଟାକି ସ୍କୁଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ମିଛ 3 ମାସ ପର୍ଯ୍ୟନ୍ତ କହିଛନ୍ତି। ଏବଂ ପ୍ରଥମରୁ ସେ କହିଲେ ଯେ ପିଲା ସ୍କୁଲ ବ୍ୟାଗ୍ ଧରି ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଛି, ଆପଣ ସେଇ ଭୁବନେଶ୍ୱର ପଟେ ହିଁ ଖୋଜନ୍ତୁ। ଏବଂ ସେ ମିସିଂ ରିପୋର୍ଟ 2 ଦିନ ପର୍ଯ୍ୟନ୍ତ ଦେବା ପାଇଁ ମନା କଲେ। ମିସିଂ ହେଲା 16 ମାର୍ଚ୍ଚ ଦିନ 9ଟାରେ ସେ ପରୀକ୍ଷା ଦେଇଛି, ସକାଳ ଗଣିତ ପରୀକ୍ଷା ସରିଛି। 15 ତାରିଖ ଦିନ ରାତି ବି ମୋ ସହିତ କଥା ହେଇଛି, ମାମା ମୋ ପରୀକ୍ଷା ଭଲ କରିଛି, ମୋ ରେଜଲ୍ଟ ଭଲ ହେବ, ତମେ ପାପାଙ୍କୁ ପଠାଅ ନହେଲେ ଅଜା ମୋତେ ବସେଇଲେ ମୁଁ ଭୁବନେଶ୍ୱର ପଳେଇବି। ସେ ସେତିକି କଥା ହେଇଛି। 16 ତାରିଖ ଦିନ ପରୀକ୍ଷା ବି ଦେଇଛି, ତାପରେ ପିଲା ଗାଏବ ହେଇଛି। ମୁଁ ଯେତେବେଳେ 12:30 ଫୋନ୍ କରିଛି ସ୍କୁଲକୁ ପିଲା ସହିତ କଥା ହେବା ପାଇଁ, ସେତେବେଳେ ସ୍କୁଲ କର୍ତ୍ତୃପକ୍ଷ ସୁରେଶ ଗୌଡ଼ ସେ ଅନ୍ୟ ଟିଚରମାନଙ୍କୁ ପଚାରିଛନ୍ତି ପିଲାମାନଙ୍କୁ ଯାହାର ଶକ୍ତି କାହିଁ, ଦେଖ ଦେଖ ସେଠି ଗୋଟେ ଚାଲିଲା ଜୋରରେ, ଶକ୍ତି ନାହିଁ, ପଳେଇଲା ବୋଲି ପିଲାମାନେ କହିଲେ। ସେତେବେଳେ ସେ କହିଲା ଯେ ଦିଦି ସେ ତ ବ୍ୟାଗ୍ ପତ୍ର କ'ଣ ଧରିଛି ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧି ପଳେଇଲା, କାଳେ ସେ ଭୁବନେଶ୍ୱର ପଳେ। ଆରେ ମୋର ପ୍ରଶ୍ନ ରହୁଛି, 2 ବର୍ଷ ଭିତରେ ମୋ ପିଲା ଥରେ ହେଲେ ମୋ ପାଖକୁ ଭୁବନେଶ୍ୱର ଯାଇନଥିଲା, ସେ ଭୁବନେଶ୍ୱର ଗଲା ବୋଲି ପ୍ରଥମରୁ କନଫିଡେନ୍ସରେ କେମିତି ସେ ମୋତେ କହିଲା। ଏବଂ ମୁଁ ଯେତେବେଳେ ବାରମ୍ବାର ଖୋଜିଛି ଭୁବନେଶ୍ୱରରେ, ରାତି ପର୍ଯ୍ୟନ୍ତ ମୁଁ ସବୁ ବସ୍କୁ ଖୋଜୁଛି, ଷ୍ଟେସନରେ ଖୋଜୁଛି, କାଳେ ପିଲା ଟ୍ରେନ୍ରେ ପଳେଇ ଆସିଲା କି କୁଆଡ଼େ କ'ଣ ହେଇକି ସ୍କୁଲରୁ, ମନରେ ମାଆ ମନ ଅନେକ ସନ୍ଦେହ ଥିଲା। ତଥାପି ମୁଁ କହୁଥିଲି କାଳେ ମୋ ପିଲା କୁଆଡ଼େ ଗଲା, ନାଇଁ ମାଆ ପାଖକୁ ଯେମିତି ହେଲେ ଫେରିକି ଯିବ, ଆପଣ ସେଠି ସ୍ଥିର ହୋଇକି ରୁହନ୍ତୁ, ସେପଟେ ଖୋଜନ୍ତୁ, ମୁଁ ଏପଟେ ପୋଲିସରେ ବି ଇନଫର୍ମେସନ୍ ସିଏ ଦେଲାନି, ମିସିଂ ରିପୋର୍ଟ ଦିଅ କହିଲେ ବି ମୋତେ ବାରମ୍ବାର ମନା କଲା ଯେ ନାଇଁ ମୁଁ ପୋଲିସରେ ଜଣେଇବିନି, ଯେମିତି ହେଲେ ପିଲା ମିଳିବ। ତ 17 ତାରିଖ ଦିନ 4:30 ସମୟରେ ସେଇ ସ୍କୁଲ ପାଖର 100 ମିଟର ଦୂରରେ ଗୋଟେ ପରିତ୍ୟକ୍ତ ପୋଖରୀରେ ପିଲାର ଡେଡ଼୍ ବଡ଼ି ସେଇଠି ଭାସୁଥିବାର ସମସ୍ତେ ଦେଖିଲେ, ଯେଉଁଠିକି ପିଲା ଖାଲି ଦେହରେ ଅଛି। ଏଠି ପ୍ରଶ୍ନ ରହିଲା, ପିଲାକୁ ପ୍ରକୃତ ହତ୍ୟା କିଏ କଲା, କ'ଣ ପାଇଁ, କେଉଁ ରାଗରେ ତାକୁ ପିଲାକୁ ସେଇଠି ମାରିକି ପକାଯାଇଛି। ସେଇଠି ପୋଲିସ ଯାହା ବି ରିପୋର୍ଟ ଆସୁଛି ପିଲା ପାଣିରେ ବୁଡ଼ିଲା। ମୋର ପ୍ରଶ୍ନ ରହୁଛି ଏଠି ଯେ ମୋ ପିଲା ତ ଗାଧୁଆ ଜାଣିନଥିଲା, ପୋଖରୀ ପହଁରା ଜାଣିନଥିଲା, ତାକୁ ପୋଖରୀକି ନେଲା କିଏ? ଆଇଏସିଙ୍କ ରିପୋର୍ଟ ଅନୁସାରେ ପିଲା ଯଦି ପୋଖରୀରେ ଦେଖିଥିଲେ ଶକ୍ତିକୁ, ତ ପିଲାମାନେ ସେଠି ବଞ୍ଚେଇଲେନି କ'ଣ ପାଇଁ? ଯେଉଁ ପିଲା 5-7 ଜଣ ଯାଇଥିଲେ, ଯେଉଁ ପିଲାକୁ ମୁଁ ନାଁ ଦେଇଛି, ଯେଉଁ ପିଲା ତା'ର ବିରୋଧ ହେଇକି ଥିଲେ, ତାକୁ ପଇସାପତ୍ର ମାଗିକି ବ୍ଲାକମେଲିଂ କରୁଥିଲେ, ସେମାନେ କ'ଣ ପାଇଁ ପଇସାପତ୍ର ଘରୁ ଆଣିବା ପାଇଁ ତାକୁ ଦାବି କରୁଥିଲେ, ତାକୁ କାହିଁକି ଡରେଇକି ରଖିଥିଲେ? ତା ସହିତ କୌଣସି ମାଷ୍ଟର ବି ସାମିଲ ଅଛନ୍ତି? ସବୁଯାକ ତଦନ୍ତ କରି ସେ ଅପରାଧୀକୁ ଧରାଯାଉ। ବ୍ରହ୍ମପୁର ନିକଟବର୍ତ୍ତୀ ସଦର ଥାନା ଅନ୍ତର୍ଗତ ଜଗଦଳପୁର ଗ୍ରାମରେ ଏକ ଦୃଷ୍ଟିହୀନ ବାଳିକାକୁ ଦୁଷ୍କର୍ମ ନେଇ ସଦର ଥାନାରେ ଅଭିଯୋଗ କରିଥିଲେ ଗତ 29 ଡିସେମ୍ବର ପୀଡ଼ିତାଙ୍କ ପରିବାର ଲୋକେ। ଏବଂ ପରବର୍ତ୍ତୀ ସମୟରେ ପୋଲିସ ଅଭିଯୋଗ ପ୍ରକାରେ ସମସ୍ତଙ୍କୁ ଡାକ୍ତରୀ ମାଇନା କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲେ, କିନ୍ତୁ ପୀଡ଼ିତା ପରିବାରଙ୍କ ଅଭିଯୋଗ ପ୍ରକାରେ କେସ୍କୁ ରଫାଦଫା କରିବାକୁ ବିଭିନ୍ନ ମହଲରୁ ବାରମ୍ବାର ଧମକ ଆସୁଛି। ତେଣୁ ସୁରକ୍ଷା ଦାବିରେ ଏବଂ ଅଭିଯୁକ୍ତଙ୍କୁ ଉଚିତ ଦଣ୍ଡ ନିମନ୍ତେ ଆଜି ବ୍ରହ୍ମପୁର ଏସ୍ପିଙ୍କୁ ମିଶି ଦାବିପତ୍ର ପ୍ରଦାନ କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ଆସିଥିଲେ ତାଙ୍କର ଯିଏ ଅତ୍ୟାଚାର ଏବଂ ଆକ୍ରମଣ ଘଟଣା ବି ଜଣେ ଗିରଫ ହୋଇଛି, କିନ୍ତୁ ଧମକଚମକ ବାରମ୍ବାର ଦେଉଛନ୍ତି କେସ୍ରେ। ତ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା ସଦର ଥାନାରେ, ଯେଉଁଠି ଜଣେ ଭିଜୁଆଲି ଚ୍ୟାଲେଞ୍ଜ ଯୁବତୀ ଅଭିଯୋଗ କରିଥିଲେ ଯେ ତାଙ୍କ ପ୍ରତି ଅସଦ ଆଚରଣ ଏବଂ ଗୋଟେ ରେପ୍ ଫର୍ମରେ ରିପୋର୍ଟ ହୋଇଥିଲା। ତା'ର ତଦନ୍ତ କରି ଆମେ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛି ତାକୁ ଅଲରେଡ଼ି ଆରେଷ୍ଟ କରାହୋଇଛି, ସେ ଏବେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛି। ସେ ଇନଭେଷ୍ଟିଗେସନ୍କୁ ଯେଉଁ ଆମର ଇନଭେଷ୍ଟିଗେସନ୍ର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅଛି ସେହି ହିସାବରେ କରାହେଉଛି, ଏବଂ ଆମେ ଅତି ଶୀଘ୍ର ସେ ଇନଭେଷ୍ଟିଗେସନ୍ ସାରିକରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବୁ। ସେଇଟା ଏବେ ସେମାନେ ଅଭିଯୋଗ କରୁଛନ୍ତି, ଆମେ ସେ ଅଭିଯୋଗକୁ ଗ୍ରହଣ କରିଛୁ, ତା'ର ବି ନିରପେକ୍ଷ ତଦନ୍ତ ହେବ। SDPO ସଦର ସେ କେସ୍ଟାର ସୁପରଭିଜନ୍ କରୁଛନ୍ତି, ଏଇ ଯେଉଁ ଅଭିଯୋଗ ଅଛି ତାକୁ ବି ସେଇ ତଦନ୍ତରେ ଅନ୍ତର୍ଭୁକ୍ତ କରାଯିବ। ସମ୍ପୃକ୍ତ ଫ୍ୟାମିଲି ସୁରକ୍ଷା ପାଇଁ ଯେଉଁ ଅଭିଯୋଗ କରୁଛନ୍ତି କ'ଣ, ହଁ ତାଙ୍କୁ ଯଦି ସୁରକ୍ଷା ଦରକାର ହେବ ତାଙ୍କୁ ସୁରକ୍ଷା ଦିଆହେବ, କୌଣସି ମତରେ ତାଙ୍କୁ ଆମେ କହିଛୁ ଭୟଭୀତ ହେବାର ନାହିଁ। ଆମେ ଲୋକାଲ ପୋଲିସକୁ କୁହାହେଇଛି ସେମାନେ ଯେତେବେଳେ ଏଜ୍ ଏ ନ୍ୟୁ ଆଣ୍ଡ ରିକ୍ୱାର୍ଡ଼ ସେ ଫ୍ୟାମିଲି ତାକୁ ସୁରକ୍ଷା ଦେବେ ଏବଂ ଏନ୍ସିଓର କରିବେ ଯେ ତାଙ୍କର ଯେମିତି ସେମାନେ ତାଙ୍କର ସେଫ୍ଟି ଆଉ ସିକ୍ୟୁରିଟି ଯେମିତି, ସେଇଟା ପୋଲିସର ଦାୟିତ୍ୱ, ପୋଲିସ ୱିଲ୍ ଲୁକ୍ ଆଫ୍ଟର ଦ୍ୟାଟ୍। ଧନ୍ୟବାଦ।